ଆଜି ହେଲା ପ୍ରଥମାଷ୍ଟମୀ। ଘରର ବଡ଼ ପିଲାମାନେ ହିଁ ପଢ଼ୁଆଁ ହୋଇଥାନ୍ତି, ନୂଆ ପୋଷାକ ପିନ୍ଧି ଏଣ୍ଡୁରି ପିଠା ଖାଇଥାନ୍ତି। ହେଲେ ଆମେ ତ ଘରର ସାନ ଝିଅ, କ'ଣ କରିବା? ଆମେ ପିଠା ଖାଇ ଖାଲି କାମ ଚଳାଇବା କଥା। ମୁଁ ଘରର ଥିଲି ସାନ ଝିଅ, ହେଲେ ଏଠି ଆସି ହେଲି ଘରର ବଡ଼ ବୋହୂ। ତାପରେ ବି ଯେଉଁ କଥାକୁ ସେଇ କଥା କି ମୋର ମନ ଦୁଃଖ। ଶାଢ଼ୀ ଚୁଡ଼ି ସବୁ ଅଛି, ହେଲେ ମୁଁ ପିନ୍ଧିବିନି। ହଉ ଛାଡ଼ ମୋ କଥା, ସିଏ ତ ଆମର ନୂଆ ଲୁଗା ପିନ୍ଧି ହେଲେ। ମୁଁ ଏପଟେ ତାଙ୍କୁ କହିଲି କି ଆମେ ବିରି ଚକୁଳି କରିଦେବା, କାହିଁକି ନା ଆମେ ଯେହେତୁ ବାହାରେ ଅଛୁ, ଏଠି ହଳଦୀ ପତ୍ର କେଉଁଠି ଖୋଜି ଆଣି ଏଣ୍ଡୁରି ପିଠା ମୁଁ କରିପାରିବିନି। ସେଥିପାଇଁ ଆମେ ବିରି ଚକୁଳିରେ କାମ ଚଳେଇଦେଲୁ। ମୋତେ ତ ଏତେ ଭଲ ବି ପିଠା କରି ଆସେ ନାହିଁ, ତଥାପି ଯାହା ଯେତିକି ପାରିଲି ପିଠା ବନେଇଦେଲି। ଆପଣମାନେ ମଧ୍ୟ ଦେଖିପାରିବେ, ମୁଁ ଏଠି ଯେତେବେଳେ ପିଠା କରିବା ଆରମ୍ଭ କଲି, ଆପଣମାନେ ପିଠା କଲେ କେତେ ସୁନ୍ଦର ଭାବରେ ଗୋଲ କରନ୍ତି। ମୋର ତ ଏଠି ଗୋଲ ତ ହେଲାନି, ଛାଡ଼, ଯେମିତି କାନ୍ଥରେ ପୁଟି ମରାଯାଏ, ମୁଁ ସେମିତି ଏଠି ପିଠାରେ ମଧ୍ୟ ପୁଟି ଦେଇ ଦେଉଥିଲି। ଯାହା ଯେମିତି କରି ଖାଇଦେଲେ ଗଲା। ଆଉ ସେ ହେଲେ ଘରର ବଡ଼ ପୁଅ, ମୁଁ ହେଲି ଘରର ବଡ଼ ବୋହୂ। ବଡ଼ ପୁଅ ହେଇ ସେ ଆମର ନୂଆ ଲୁଗା ପିନ୍ଧି ଷ୍ଟାଇଲ୍ ମାରିଲେ, ହେଲେ ମୁଁ କ'ଣ କରିବି? ବଡ଼ ବୋହୂ ହେଇ ସକାଳୁ ସକାଳୁ ଉଠି କାମ ସାରି ବିରି ଚକୁଳି କରି ବିରି ପିଠା ଖାଇ ଟିକେ ମନକୁ ବୁଝେଇ ଦେବା କଥା। ଏଠି ମୁଁ ଲାଗି ପଡ଼ିଥିଲି ଚକୁଳି ପିଠାକୁ ଓଲଟେଇବାରେ, ହେଲେ ସେ ପିଠା କ'ଣ ଓଲଟେ? ସେ ଖାଲି କୋଚାମୋଚା ହେଇଯାଏ। ତାପରେ ସେ ମୋତେ କହୁଥାନ୍ତି କି ଆରେ, ତାକୁ କିଛି ସମୟ ପାଇଁ ଛାଡ଼ିଦିଅ, ସେ ହେଇଗଲା ପରେ ହିଁ ଭଲ ଭାବରେ ଓଲଟିଯିବ। ତମେ ହେଇନାହିଁ, ତମେ ତାକୁ ଓଲଟିବ, ସେ କ'ଣ ଓଲଟିବ? ତାଙ୍କ କଥା ନ ଶୁଣି ମୁଁ ମୋର ତାକୁ ବାହାର କରିଦେଲି। ତାପରେ ଏଇଟା ହେଲା ମୋର ଶେଷ ପିଠା। ଏଇ ପିଠାଟି ସତରେ ପରଫେକ୍ଟ ହେଇଥିଲା। କିଛି କିଛି ପିଠା ମୋର ପରଫେକ୍ଟ ଥିଲା, ଆଉ କିଛି କିଛି ପିଠା ମଧ୍ୟ ଟିକେ କୋଚାମୋଚା ହୋଇଯାଇଥିଲା। ଛାଡ଼, ପିଠା ସହିତ ଏଠି ମୁଁ କରିଥିଲି ମଟର ଘୁଗୁନି। ଆଉ ହଁ, ପିଠାଟି ବି ବହୁତ ନରମ ହେଇଥିଲା। ତାପରେ ଆମେ ଆସି ବସି ପଡ଼ିଥିଲୁ ଖାଇବା ପାଇଁ। ମୁଁ ଏଠି ଦେଖନ୍ତୁ ପିଠାଟିକୁ ଦେଖାଇ ଦେଉଛି, ବହୁତ ନରମ ବି ହେଇଛି ପିଠାଟା। ସେ ପଢ଼ୁଆଁ କ'ଣ ଆଗ ଖାଇବେ? ସେ ଖାଇବା ଆଗରୁ ମୁଁ ଆଗ ପିଠାକୁ ଟିକେ ଘୁଗୁନି ଲଗାଇ ଆଗ ଟିକେ ଖାଇଦେଲି। ରହିଲି, ଜୟ ଜଗନ୍ନାଥ।